ମର୍ଣ୍ଣିଂ ଏଭ୍ରି ୱାନ୍। ତ ଆପଣମାନଙ୍କୁ ଷ୍ଟଡି ୱିଥ୍ କେସିପ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍, ଯେଉଁଟା ତୁମର 2020ରେ ସମସ୍ତେ ଆପ୍ଲାଏ କରିଥିଲେ କି ଓଡ଼ିଶା ପୋଲିସର ଯେଉଁ ଡ୍ରାଇଭର ଯେଉଁ ପୋଷ୍ଟ ବାହାରିଥିଲା, ତ ସେଇଟାର ବିଜ୍ଞାପନ ବାହାରିଛି କି କେବେ ତୁମର ଆଡ଼ମିଟ୍ କାର୍ଡ଼ ଆସିବ ଆଉ କେଉଁ ଡେଟ୍ରେ ତା'ର ଏକ୍ଜାମ୍ ହେବ, ସବୁ ଜିନିଷ ଫିଜିକାଲ୍ କେମିତି କ'ଣ ରହିବ। ତ ସେଇଟା ଆଜି ନୋଟିସ୍ଟା ଆସିଛି, ତ ସେଇଟା ମୁଁ ତୁମ ଆଗରେ ଆଜି ଶୋ ଅପ୍ କରାଇଦେବି। ଠିକ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏଇଠି ଦେଖ, ବୁଝିହେଲା? ଏ ଯେଉଁ ମୋଟର ଗାଡ଼ି ଚାଳକ ଡ୍ରାଇଭର ଯେଉଁ ନିଯୁକ୍ତି ପରୀକ୍ଷା ନିମନ୍ତେ ବିଜ୍ଞାପନ ବାହାରିଛି, ସେ ଲେଖିଛି, ଓଡ଼ିଆ ଦୈନିକ ଖବରକାଗଜ ଯଥା ଦ ସମାଜ, ଦ ପ୍ରମେୟ ଆଣ୍ଡ ଦ ସମ୍ବାଦରେ ପୂର୍ବ ପ୍ରକାଶିତ ବିଜ୍ଞାପନ ତା 7/3/2020 ରିଖ ତା 24/3 ରିଖ, ମାନେ ତୁମର 7 ତାରିଖରୁ 24 ତାରିଖ ଯାକେ ତୁମର 2020 ମସିହାରେ ତୁମର ଫର୍ମ ମାନେ ଆପ୍ଲାଏ ଚାଲିଥିଲା। ବୁଝିହେଲା? ଓଡ଼ିଶା ପୋଲିସ ମୋଟର ପରିବହନ ସଂସ୍ଥାରେ ଡ୍ରାଇଭର ପଦବୀ ନିମନ୍ତେ ଆବେଦନ କରିବା ଥିବା ସମସ୍ତ ପ୍ରାର୍ଥୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆସନ୍ତା 1/12/2021ରୁ ଉକ୍ତ ଚୟନ ନିମନ୍ତେ ଶାରୀରିକ ମାପ ଓ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ବୁଝିହେଲା? ମାନେ ଦକ୍ଷତା ମାନେ ଡ୍ରାଇଭର କେମିତି, ଯେଉଁ ତାର ଡ୍ରାଇଭିଂ ଲାଇସେନ୍ସ ସବୁ ଚେକ୍ କରିବେ, କେମିତି ଜଣେ ଡ୍ରାଇଭର ଚଲେଇ ପାରୁଛି। ତ ଏଇଟା ତୁମର 1 ତାରିଖରେ, 1 ତାରିଖଠୁ ଷ୍ଟାର୍ଟ ହେବ, 1/12/2021ଠୁ। କିନ୍ତୁ ସେ ଲେଖିଛି, ସମସ୍ତ ଯୋଗ୍ୟ ପ୍ରାର୍ଥୀ ଏଠାରେ ଦିଆଯାଇଥିବା ଲିଙ୍କ୍, ଏଇ ଲିଙ୍କ୍ରେ ତୁମେ ଯାଇକି ଦେଖିପାରିବ କ୍ଲିକ୍ କରି 23/11/2021ରେ। ତାମାନେ ସେ କହୁଛି, 23/11/2021ରେ ତାର ଆଡ଼ମିଟ୍ କାର୍ଡ଼ଟା ଆସିବ। ବୁଝିହେଲା? ତା ଆଡ଼ମିଟ୍ କାର୍ଡ଼ ଆସିଲେ ତ ଅଟୋମେଟିକ୍ ଗୋଟେ ପିଲା ଜାଣିପାରିବ କି ନାଇଁ, ମୋର ଏକ୍ଜାମ୍ ଏବେ ଅଛି କି କେଉଁ ଦିନ ଅଛି। ବୁଝିହେଲା ତ? ତ ଯେଉଁମାନେ ବି ଡ୍ରାଇଭିଂ ପାଇଁ ପକେଇଛନ୍ତି, ଟିକେ ଡ୍ରାଇଭିଂ ଟିକେ ଆଉ ଥରେ ବି ପ୍ରାକ୍ଟିସ୍ କରିଦେଲେ ଟିକେ ବହୁତ ବେଟର୍ ହେଇପାରିବ। ତା ସହିତ ରିଟିନ୍ ବି ଆର ଅଛି, ତ ପଢ଼ାପଢ଼ି ଟିକେ ଭଲସେ କର, ହେଇଯିବ। ଏଇଟା କିଛି ନାହିଁ। ଏଇଟା ମାନେ ଡ୍ରାଇଭର ପୋଷ୍ଟ ମାନେ ଅଧିକ ଡ୍ରାଇଭିଂ ଉପରେ ଟିକେ ଇଏ କରି ଫୋକସ୍ ଦେବାକୁ ପଡ଼ିବ। ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ଭାବୁଛି ଜାଣିନଥିବେ କାଳେ, ତ ସେଥିପାଇଁ ନୋଟିଫିକେସନ୍ଟା ଆସିଲା। ତ ଆପଣମାନଙ୍କ ଉପରେ ଦେଖିବାକୁ ଟିକେ ଇଏ ଲାଗିଲା। ତ ନିହାତି ଭାବରେ ଏଇଟାକୁ ଟିକେ ଧ୍ୟାନରେ ରଖିକି, ତ ଅଳ୍ପ ଯେହେତୁ, ତ ଡ୍ରାଇଭିଂ ଯେଉଁମାନେ ବି ଛାଡ଼ି ଦେଇଥିବେ, ଟିକେ ଜଷ୍ଟ ପ୍ରାକ୍ଟିସ୍ କରନ୍ତୁ, ତ ହେଇଯିବ। ବୁଝିହେଲା? ତ ଏଇଭଳି ଭାବରେ ପ୍ରିପାରେସନ୍ ନିହାତି ଭାବେ ରଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ, ଚ୍ୟାନେଲକୁ ନୂଆ କରି ଆସିଥିଲେ, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you.